ଅମୃତ ସବୁରି ଲକ୍ଷ୍ୟ, ମାତ୍ର ଶିବ ବିଷ ପିଇ ମଧ୍ୟ ପୂଜ୍ୟ। ସତ୍ୟକୁ ଯେତେ ଦବାଇବାକୁ ଚେଷ୍ଟା କଲେ ମଧ୍ୟ ତାହା କେବେ ଲୁଚି ରହେ ନାହିଁ। ଯେଉଁମାନେ ଗର୍ବୀ, ଅହଙ୍କାରୀ, ସେମାନଙ୍କୁ କେହି ଆଦର କରନ୍ତି ନାହିଁ। ଆଖୁକୁ ନ ପେଡ଼ିଲେ ରସ ବାହାରେ ନାହିଁ। ଭୂମିକୁ ଭଲଭାବରେ କର୍ଷଣ ନ କଲେ ଭଲ ଚାଷ ହୁଏ ନାହିଁ। ନାରୀକୁ ନିୟନ୍ତ୍ରଣରେ ନ ରଖିଲେ ସେ ନଷ୍ଟ ହୋଇଯାଏ। ଅନ୍ୟ ଉପରେ ନିର୍ଭର କରୁଥିବା ମଣିଷ କେବେ ସୁଖରେ ରହିପାରେ ନାହିଁ। ନିଜ ପାଦରେ ଠିଆ ହେବା ପାଇଁ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ। ସାପର ଦାନ୍ତରେ ବିଷ, ମାଛିର ମୁଣ୍ଡରେ ଆଉ ବିଛାର ଲାଞ୍ଜରେ ବିଷ ଥାଏ, ମାତ୍ର ଦୁଷ୍ଟ ଲୋକର ସାରା ଶରୀରରେ ବିଷ ଥାଏ। ଅନ୍ନଦାନ ସବୁଠାରୁ ବଡ଼ ଦାନ। ଦ୍ୱାଦଶୀ ତିଥିଠାରୁ ବଡ଼ ତିଥି ନାହିଁ। ଗାୟତ୍ରୀଠାରୁ ବଡ଼ ମନ୍ତ୍ର ନାହିଁ। ବାପା ମା'ଙ୍କଠାରୁ କେହି ବଡ଼ ଦେବତା ନାହାନ୍ତି। ପଙ୍କରୁ ପଦ୍ମ ଜାତ ହୁଏ। କଳା କୋଇଲି କଣ୍ଠରୁ ସୁମଧୁର ସ୍ୱର ଜାତ ହୁଏ। କଳା ମେଘରୁ ସୌଦାମିନୀ ଜାତ ହୁଏ। ପ୍ରାଣୀ ନିଜର ଗୁଣ ବଳରେ ଉଚ୍ଚକୁ ଉଠିପାରେ। ଦୁଃଖ କଲେ ଦୁଃଖ ବଢ଼େ, ଏଣୁ ଧୈର୍ଯ୍ୟର ସହିତ ଦୁଃଖକୁ ଭୁଲିବା ଉଚିତ। ବୁନ୍ଦେ ବୁନ୍ଦେ ଜଳ ମିଶି ସମୁଦ୍ର ହୋଇଥାଏ। ଅଳ୍ପ ଅଳ୍ପ ସଞ୍ଚୟ କରି ଜଣେ ଧନୀ ହୋଇପାରେ। ବାରିକ ଘରକୁ ଯାଇ କ୍ଷୌର ହେବା ଉଚିତ ନୁହେଁ। ପାଣିରେ ନିଜର ପ୍ରତିବିମ୍ବ ଦେଖିବା ଉଚିତ ନୁହେଁ। ବିନା ନିମନ୍ତ୍ରଣରେ କାହା ଘରକୁ ଯିବା ଉଚିତ ନୁହେଁ କି ବିନା ପ୍ରଶ୍ନରେ କିଛି କହିବା ଉଚିତ ନୁହେଁ। ମନ୍ଦ ବନ୍ଧୁକୁ କେବେ ବିଶ୍ୱାସ କରିବ ନାହିଁ। ଯିଏ ଗୁପ୍ତ କଥା ଲୁଚାଇ ରଖେ, ସେ ସଫଳତା ପାଏ। ଉପଦେଶ ଦେଉଥିବା ଲୋକ ମୂର୍ଖର ଶତ୍ରୁ। ଚରିତ୍ରହୀନ ପତ୍ନୀର ପରମ ଶତ୍ରୁ ତା'ର ପତି। ନିଜଠାରୁ ବୟସ୍କ ଲୋକଙ୍କ ପାଖରେ ମିଛ କହିବା ଠିକ୍ ନୁହେଁ। ଶତ୍ରୁ ସହିତ ଧୋକା କଲେ ଧନ ନାଶ ହୁଏ।